ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ସବୁ କେମିତି ଅଛନ୍ତି? ଭଲରେ ହିଁ ଥିବେ, ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ମୁଁ ମଟନ୍ କରି ବନେଇବି, ଆଉ ସେଇଟା ମୁଁ କେମିତି ବନାଉଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ମୁଁ ଘରେ କେମିତି ବନାଉଛି ଏଇଟା। ଆଉ ଗରମ ତ ଖୁବ୍ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ମୋର ଏ ମଟନ୍ କରି ଯଦି ଆପଣମାନେ ଦେଖନ୍ତୁ, ଟିକିଏ ବି ଭଲ ଲାଗିବ, ଟିକିଏ ବି ପସନ୍ଦ କରିବେ, ତ ଲାଇକ୍ ଆଉ କମେଣ୍ଟ ବି କରିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ହାଫ୍ କିଲୋ ମଟନ୍ ନେଇଛି, ଆଉ ସେଥିରେ ଲୁଣ ଦେଇଦେଲି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ସେଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ଆଉ ଏସବୁ ଗୋଟେ ମୁଁ ମ୍ୟାରିନେଟ୍ କରିକି ରଖିଦେବି ଗୋଟେ ଘଣ୍ଟା 2 ଘଣ୍ଟା ମୁଁ ମ୍ୟାରିନେଟ୍ କରିକି ରଖିଦିଏ। ସକାଳୁ ଏଇଟା ମୁଁ ଆଣି ଦେଉଛନ୍ତି ଆମର, ତ ମୁଁ ଏଇଟା ମ୍ୟାରିନେଟ୍ କରିକି ସକାଳେ ହିଁ ରଖିଦିଏ। ତାପରେ 11ଟା ବେଳେ ରୋଷେଇ କଲାବେଳେ ସେଇଟା ମୁଁ ରୋଷେଇ କରେ। ଆଉ ବହୁତ ମ୍ୟାରିନେଟ୍, ଯେତେ ସମୟ ସେଟା ମ୍ୟାରିନେଟ୍ ହେଇକି ରହିବ, ଆଉ ମଟନ୍ଟା ଜଲ୍ଦି ବି ସିଝିଯିବ, ଆଉ ସଫ୍ଟ ରହିବ, ଆଉ ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ଆଉ ଆପଣ ଚେଷ୍ଟା କରନ୍ତୁ ମ୍ୟାରିନେଟ୍ କରିକି ଘଣ୍ଟେ 2 ଘଣ୍ଟା ଆପଣ ଏମିତି ହିଁ ରଖିଦେବେ, ଦେଖିବେ ଆପଣଙ୍କ ମଟନ୍ ତରକାରୀ ବଢ଼ିଆ ସିଝିଯିବ ଆଉ ବଢ଼ିଆ ବନିବ। ମୁଁ ଏ କୁକର୍ରେ ବନେଇବି। ଦେଖନ୍ତୁ, ବିରିୟାନୀ କୁକର୍ ମୋର ଏଇଟା। ଏଇଟା ମୋର ସବୁ ଅଲ୍ ଇନ୍ ୱାନ୍। ଆଉ ପ୍ରଥମେ ସୋରିଷ ତେଲ ଦେଇଦେଲି। ମୋର କୁକର୍ ଗରମ ହେଇଯାଇଛି, ଆଉ ତାକୁ ସୋରିଷ ତେଲ ଦେଇଦେଲି। ଆଉ ସେଥିରେ ଆମେ ଗୋଟେ ଚାମଚ ଚିନି ଦେବା, ଯେଉଁଟାକି ଚିନି ଦେଲେ ତରକାରୀଟା ଟିକେ ଲାଲ କଲର୍ ଆସିବ। ଆଉ ଚିନିକୁ ଟିକେ ଡାର୍କ କରିକି ତାକୁ ଭାଜିଦେବା, ସେଇଟା କଲର୍ ଆସିଯିବ, ଟିକେ ବ୍ରାଉନିସ୍ କଲର୍ ଆସିଯିବ ଚିନିର, କ୍ୟାରାମେଲ୍ କଲର୍। ତାପରେ ଆମେ ସେଥିରେ ମୁଁ ପିଆଜ, ଗୋଟେ ହାଫ୍ କିଲୋ ମଟନ୍ ନେଇଛି, ଆଉ ସେଇଥିରେ ମୁଁ 4ଟି ବଡ଼ ବଡ଼ ପିଆଜ କାଟିକି ରଖିଛି, ସ୍ଲାଇସ୍ କରିଦେଇଛି। ଦେଖନ୍ତୁ, ପିଆଜ ବି ସେଥିରେ ପକାଇଦେବା। ତାକୁ ଭଲ ଭାବେ ଭାଜିବା, ଟିକେ ବ୍ରାଉନିସ୍ କଲର୍ ଆସିଲା ଯାଏଁ ଭାଜିବା ତାକୁ। ଆଉ ମାଂସ ତରକାରୀ ଯେତେବେଳେ ଆମେ କଷିବା, ଆମକୁ ବହୁତ ପେସେନ୍ସ ଦରକାର ସେଇଟାକୁ କଷିବା ପାଇଁ। ଦେଖନ୍ତୁ, ମୁଁ ଏଇଟା କ'ଣ ବାଟିବା ପାଇଁ ରଖିଛି। ଏଥିରେ ମୁଁ ଲବଙ୍ଗ 4ଟା, 2ଟା ଇଲାଇଚି ବି, 3ଟା ଇଲାଇଚି ଦେଇଛି, ଆଉ ଅଦା ଦେଖନ୍ତୁ ଦେଇଛି 2 ଇଞ୍ଚ, ଆଉ ରସୁଣ ଦେଢ଼ଟା ପକାଇଛି, ଛଡ଼େଇକି ଦେଇ ରଖିଦେଇଥିଲି। ଆଉ ଏଥିରେ ପିଆଜ ଗୋଟେ ଦେଲି, ସେଇଥିରେ 4ଟା ପିଆଜ କାଟିଥିଲି, ଆଉ ଏ ବାଟିବା ପାଇଁ ଗୋଟେ ପିଆଜ। ଦେଖନ୍ତୁ, ଏଇଟା ମୋର ଟିକେ ଲାଲ ହେଇ ଆସିଲାଣି। ଆଉ ଏଇଥିରେ ମୁଁ ଖଡ଼ା ମସଲା ବ୍ୟବହାର କରେନି, ସବୁ ମୁଁ ପାଉଡ଼ର କରିକି ରଖିଦେଇଛି, ଯେଉଁଟାକି ଆମେ ଖାଇଲା ବେଳେ ସବୁ ଖାନାରେ ଆସେ, ସେଥିଲାଗି ମୁଁ ସବୁ ବାଟି ଦିଏ। ଏଥିରେ ମୁଁ ଲବଙ୍ଗ ତ ପାଉଡ଼ର କରିନଥିଲି, ଲବଙ୍ଗ ଇଲାଇଚି ଏଥିରେ ମୁଁ ବାଟି ଦେଇଛି, ଆଉ ଅନ୍ୟ ସବୁ ପାଉଡ଼ର ଆମେ ସେଥିରେ ପକାଇବା। ଏବେ ବଟାଟା ସେଥିରେ ପକାଇଦେବା। ଆଉ ମୁଁ ତେଜପତ୍ର, ଡାଲଚିନ୍ ଆଉ ବ୍ଲାକ୍ ପେପର୍ ଏସବୁ ମୁଁ ଅଲଗା ଅଲଗା ପାଉଡ଼ର କରିକି ରଖିଛି, ଯେଉଁଟାକି ମୁଁ ଏ ପାଉଡ଼ର ମାନେ ଏଥିରେ ପକାଏ, କାରଣ ଏଇଟା ଏମିତି ପକାଇଲେ ଆଉ ଖାଇଲା ବେଳେ କିଛି ବିରକ୍ତ ଲାଗେନି, ଆଉ ସବୁ ପାଟିକି ବାଜେନି, ଆଉ ବାହାର କରିବାକୁ ପଡ଼େନି। ଏଇଟା ହେଉଛି ତେଜପତ୍ର ପାଉଡ଼ର, ତା ଆଗରୁ ଡାଲଚିନ୍ ପାଉଡ଼ର ପକାଇଥିଲି। ଏଇଟା ହେଉଛି ଗୋଲମରିଚ ପାଉଡ଼ର, ଆଉ ଲବଙ୍ଗର ଆଉ ଇଲାଇଚି ମୁଁ ବାଟିଲା ସମୟରେ ବାଟି ଦେଇଥିଲି, ସେଇଟା ପାଉଡ଼ର ନଥିଲା। ଏଟାକୁ ଚାଲନ୍ତୁ ଭଲ ଭାବେ କଷିଦେବି ମୁଁ। ଏବେ ଟିକେ ହଳଦୀ ବି ଦେଇଦେଲି। ଆଉ ମସଲାକୁ ଆମେ ଭଲ ଭାବେ କଷିବା, ଯେଉଁଟାକି ତା'ର କଞ୍ଚା ବାସନା ଗଲା ଯାଏଁ, ତା'ର ସ୍ମେଲ୍, ଗୋଟେ କଞ୍ଚା ସ୍ମେଲ୍ ରହେ, ସେଇଟା ଗଲା ଯାଏଁ ଆମକୁ ପେସେନ୍ସ ଧରିକି ବହୁତ ସମୟ ଯାଏଁ ତାକୁ ମସଲା କଷିବା। ଆଉ ଏଥିରେ ମୁଁ ଘରର ଗରମ ମସଲା ପାଉଡ଼ର ଦେଲି 2 ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ଦେଲି ଏଭରେଷ୍ଟର କାଶ୍ମୀର ତିଖାଲା। ଏଟା ଭଲ ଭାବେ କଷନ୍ତୁ। ଆଉ ମୁଁ ଏବେ ଖାଲି ଭାତ ରୋଷେଇ କରିଦେବି, ଆଉ ଏ ମଟନ୍ ଝୋଳ ଟିକେ ଅଧିକା ବନେଇବି, ଯେଉଁଟାକି ସମସ୍ତେ ଘରେ ଭାତ ସାଙ୍ଗରେ ଝୋଳ ଗୋଳେଇ ଖାଇବାକୁ ପସନ୍ଦ କରନ୍ତି। ମଟନ୍ ଝୋଳରେ ଡାଲି ପସନ୍ଦ କରୁନାହାନ୍ତି। ମୁଁ ଆକୁ ଢାଙ୍କିକି ଆଉ ଟିକେ କଷିବି। ଦେଖନ୍ତୁ, ଏଇଟା ମୋର କଷା ହେଇଗଲାଣି। ଆଉ ଏବେ ମଟନ୍ ପକାଇବା, ମେରିନେଟ୍ ମଟନ୍ ମୁଁ ଯେଉଁ ମେରିନେଟ୍ କରିକି ରଖିଥିଲି 2 ଘଣ୍ଟା ଆଗରୁ। ଆଉ ମୁଁ ଏମିତି ମୋର କେମିତି ମଟନ୍ ତରକାରୀର ଷ୍ଟାଇଲ୍, ମୁଁ କେମିତି ବନାଏ ମାଂସ ତରକାରୀ, ଆପଣମାନେ ଦେଖନ୍ତୁ। ଆଉ ଏଇଥିରେ ମୁଁ ଆଳୁ 2ଟା ଦେଲି, 4 ଫାଳ କରିଦେଲି, ବଡ଼ ବଡ଼ ଆଳୁ 2ଟା ଦେଇଛି। ମଟନ୍ରେ ତ ଆଳୁ ବହୁତ ଭଲ ଲାଗେ ଆଉ ସମସ୍ତେ ପସନ୍ଦ କରନ୍ତି, ଆପଣମାନେ ବି ପସନ୍ଦ କରୁଥିବେ ମଟନ୍ର ଆଳୁ। ଆଉ ଫ୍ରେଣ୍ଡସ୍, ଏଇଟା ଯେତିକି ବି ଯେମିତି ବି ଆପଣଙ୍କୁ ଲାଗିଲା, ଭଲ ଲାଗିଲା କି ନାହିଁ, ଦେଖିବାକୁ କେମିତି ବି ଲାଗିଲା ମୋତେ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କ କମେଣ୍ଟରେ ୱେଟ୍ କରୁଛି। ଦେଖନ୍ତୁ ଢାଙ୍କି ଦେଇଥିଲି, ତାକୁ କଷିବା ଭଲ, ଆଉ ଟିକେ କଷିଦେବା ଭଲ ଭାବେ। କଷିଦେଲା ପରେ ତାକୁ ଆମେ କୁକରରେ ଗୋଟେ ସିଟି ଦେଇଦେବା, ହାଇରେ ଫ୍ଲେମ୍ରେ ରଖିକି ଗୋଟେ ସିଟି ଦେଇଦେବା। ପୁଣି ତାକୁ ଗୋଟେ ସିଟି ଆସିଲା ପରେ ମୁଁ କେମିତି କରେ, ମୁଁ ତାକୁ ସିମ୍ କରିଦିଏ, ପୁରା ଲୋ ଫ୍ଲେମ୍ କରିଦିଏ। ସିମ୍ରେ ଗୋଟେ ସିଟି ଆସିଗଲେ ଆମର ମାଂସ ତରକାରୀଟା ହେଇଯିବ। ଆଉ ଏଥିରେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି, ମୁଁ ଇଣ୍ଡକ୍ସନ୍ ଚୁଲାରେ ଗରମ ପାଣି ରଖିଦେଇଛି। ସେ ଗରମ ପାଣି ଆମେ ଏଥିରେ ଦେବା ଏ କଷାରେ। ଆଉ ମନେ ରଖିବେ ପାଣିକି ଗରମ କରିକି ହିଁ ଏଥିରେ ଦେବେ, ଥଣ୍ଡା ପାଣି ଡାଇରେକ୍ଟ ପକାଇବେନି। ଆଉ ଏବେ ଗରମ ପାଣି ଟିକେ ଦେଇଦେବା। ପାଣି ବେଶୀ ଦେଖାଯାଉଛି, ବଟ୍ ଏଇଟା ବେଶୀ ନାହିଁ। ଏଇଟା ହେଇଗଲା ପରେ ବହଳିଆ ହେଇଯାଏ। ଆଉ ଯେତେବେଳେ ଆମର ମଟନ୍ ତରକାରୀ ବନି ହେଇଯିବ, ତାପରେ ଦେଖିବେ ପାଣିଟା ପୁରା ତାକୁ ସୋକ୍ କରିଦେବ। ଆଉ ଆମର ମଟନ୍ର ଜୁସ୍ର ତେଲ ବି ବାହାରିଲାଣି, ଚର୍ବିର। କଷି ବହୁତ ସମୟ ମୁଁ କଷିଥିଲି, ତ ଆଳୁ ବି ଟିକେ ଟିକେ ସିଝି ଆସିଥିଲା। ଆଉ ଦେଖନ୍ତୁ ଏବେ ଢକ୍କନ ଦେଇଦେବି ମୁଁ, ଗୋଟେ ସିଟି ଦେଇଦେବି। ଆସିଲା ପରେ ତାକୁ ମୁଁ ଲୋ ଫ୍ଲେମ୍ କରିଦେବି। ଗୋଟେ ସିଟି ଆସିଗଲା ତ ମୁଁ ଜେନେରାଲି ଏମିତି ହିଁ କରେ, ଗୋଟେ ସିଟି ହାଇରେ ଦେଇଦିଏ, ହାଇ ଫ୍ଲେମ୍ରେ, ଆଉ ସବୁ ସିମ୍ରେ ରଖିଦିଏ। ସିମ୍ରେ ରଖିଲା ପରେ ଗୋଟେ ସିଟି ଆସିଯାଏ, ସେତେବେଳେ ମୁଁ ଗ୍ୟାସ୍ ବନ୍ଦ କରିଦିଏ। ଏବେ ମୁଁ ସିମ୍ କରିଦେଲି, ସିଟି ଗୋଟେ ଆସିଗଲା। ଦେଖନ୍ତୁ ମୋର ବନ୍ଦ କରିଦେଲି ଗ୍ୟାସ୍ ବି, ଗୋଟେ ସିଟି ଆସିଲା। 10-15 ମିନିଟ୍ ପରେ ଆଉ ଗୋଟେ ସିଟି ଆସିଥିଲା ସିମ୍ରେ। ଆଉ ହେଇଗଲାଣି ମୋର ତରକାରୀ। ଦେଖନ୍ତୁ କେତେ କଲରଫୁଲ୍ ହେଇକି ଆସିଛି। ଆଉ ଏଇଟା ଖାଇବା ପାଇଁ ବି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ଦେଖିଲେ ହିଁ ଇଚ୍ଛା ଲାଗୁଛି ଏମିତି ଖାଇଦେବା ପାଇଁ ସାଙ୍ଗେ ସାଙ୍ଗେ। ଆଉ ଏଇଟା କେମିତି ଆପଣମାନଙ୍କୁ ଲାଗିଲା, ଆଉ ଆଉ ମୋର ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ଯେଉଁ ରାଇଟ୍ରେ ଅଛି ତାକୁ ବି ପ୍ରେସ୍ କରନ୍ତୁ। ଏବେ ତ 2ଟା ବାଜିଛି, ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି, ତ ମୁଁ ଖାଇବାଟା ବାହାର କରୁଛି। ଝିଅ ବି ଆମର ସ୍କୁଲରୁ ଆସିଯାଇଛି, ମୋ ହଜବେଣ୍ଡ ବି ତାଙ୍କ ପାଇଁ ବି ଖାଇବାକୁ ବାଢ଼ୁଛି। ଆମ 3 ଜଣ ଲାଗି ମୁଁ ଖାଇବାକୁ ବାହାର କରୁଛି। ଏଇଟା ମୋ ଝିଅ ପାଇଁ ବାହାର କରୁଛି, ସେ ଆଳୁ ଜମା ଖାଇନି, ତ ତାକୁ ମୁଁ ଆଳୁ ଦିଏନି। ବାସ୍ ମୋର ହେଇଗଲା ମାଂସ ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଲେଖିବେ। ଆଉ ରେଡ଼ି ହେଇଗଲା।